ଲୋକଙ୍କ ଆମର ଆମର ହେଲା ବ୍ରତ। ଗରିବ ଆଦିବାସୀ ହରିଜନ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ଯେତେ ସମସ୍ତଙ୍କ ଛାତ୍ର ଯୁବକ ମହିଳା ଡାକ୍ତରଖାନାରୁ ଆରମ୍ଭ କରି ମୁଁ ସବୁ କାମ କରେ କରୁଛି କରିବି। ଆମର ଅଗଷ୍ଟ ଦଶରେ ମୋତେ 80 ବର୍ଷ ହେବ। ମୁଁ ଏଥର ଆଉ ଠିଆ ହେବାର ନାହିଁ। ମୋ ସାନ ପୁଅ ହେଉଛି ଏୟାର ଇଣ୍ଡିଆ କ୍ୟାପ୍ଟେନ ମନମୋହନ ଦାସ, କ୍ୟାପ୍ଟେନ ମନମୋହନ ଦାସ ବାଉଳା କରିଦେଉଛି, ରାଉତ ଦାସ କରିଦେଉଛି, କ୍ୟାପ୍ଟେନ ମନମୋହନ ରାଉତରା ଚେୟାରମ୍ୟାନ ଯେ ସେ ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ ଅଛନ୍ତି, ଇସ୍ତଫା ଦେଇଛନ୍ତି। ସେ 2024ରେ ନମିନେସନ କରିବେ। ଏ ଯେତେ ଅନୁଷ୍ଠାନ ସବୁ ଅଛି ତାକୁ ବୁଝିବ କିଏ, ସୁପରଭିଜନ କରିବ କିଏ, ଏତେ ହାଇସ୍କୁଲ, ଏତେ କଲେଜ, ଏତେ ମନ୍ଦିର, କ୍ଲବ, କଳିଙ୍ଗ ଷ୍ଟାଡିୟମ, ଏଠି ଲିଙ୍ଗରାଜଙ୍କର ଯୋଉ ଜାଗା ଜାନି ଯାତ୍ରା ସବୁ କରିବ କିଏ। ମୋ ପଛକୁ ମୋ ସାନ ପୁଅ ବଡ ପୁଅ ଆମେରିକାରେ ଅଛି, ସାନ ପୁଅକୁ ଛାଡ଼ି ଦେଇଛି, ସେ ଏଥର ଠିଆ ହେବ ଏବଂ ଜନସାଧାରଣ ଅନ୍ୟ ଜଟ ନିର୍ବାଚନ ତାକୁ ସାହାଯ୍ୟ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ହଁ ହବେ, ସେ ମୋ ମୋ ରକ୍ତ ମୋ ବ୍ୟବହାର କରିବେନି ଏବଂ ଦୁଇ ପଇସା ଭଲ କରି କମେଇଛନ୍ତି ସେମାନେ। ମୁଁ ଯୋଉଠି ଟଙ୍କେ ଦଉଥିଲି ସେ 10 ଟଙ୍କା ଦେବେନି।